କମ୍ ତେଲ ମସଲାରେ ପୋଟଳର ଏଇ ଆଇଟମ୍ଟି ଥରେ ବନେଇକି ଦେଖନ୍ତୁ ଆଉ ଖାଇକି ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗିଥାଏ ଖାଇବା ପାଇଁ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ପୋଟଳ କୋରମା। ନମସ୍କାର ସାଙ୍ଗମାନେ, ଓଡ଼ିଆଣୀ ହାଣ୍ଡିଶାଳରେ ଗୋଟେ ନୂଆ ରେସିପି ସହ ନୂଆ ଭିଡ଼ିଓରେ ସ୍ୱାଗତ। ଆମେ ତ ପୋଟଳରେ ବହୁତ ପ୍ରକାର ଆଇଟମ୍ ବନେଇ ଖାଇଥାଉ। ଆଜି ମୁଁ ଆପଣଙ୍କ ସହ ସେୟାର କରିବି ପୋଟଳ କୋରମା। ସାଧାରଣତଃ ପୋଟଳରେ ଅଧିକ ତେଲ ମସଲା ଲାଗିଥାଏ, କିନ୍ତୁ ଘରେ ଆମେ କମ୍ ତେଲ ମସଲାରେ ବନେଇବା ଆଉ ଖାଇବାକୁ ବି ବହୁତ ସୁଆଦିଆ ହୋଇଥାଏ। ପୋଟଳ କୁର୍ମା କରିବା ପାଇଁ ମୁଁ ଏଠି ନେଇଛି 1 କେଜି ପୋଟଳ ଆଉ 2ଟା ବଡ଼ ଆଳୁ। ସବୁତକ ପରିବାକୁ ଲମ୍ବା ଲମ୍ବା ପିସ୍ରେ କାଟିକି ନେଇଯାଇଛି। ଆପଣ ଗୋଲ ପିସ୍ରେ ବି କାଟିପାରିବେ। ଆପଣମାନେ ତ ରେସିପି ଦେଖିବେ। ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗୁଥିବ ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ତ ଚାଲନ୍ତୁ ବର୍ତ୍ତମାନ ଆମେ ଏ ରେସିପିଟାକୁ ଆରମ୍ଭ କରିବା। ଆପଣମାନେ ଦେଖିପାରୁଥିବେ ଏବେ ଚୁଲି ଉପରେ ମୁଁ କଢ଼େଇ ବସେଇ ଦେଇଛି। ଗରମ ହେଇଗଲାଣି କଢ଼େଇ, ସେଥିରେ ଦେଇଦେବା ଅଳ୍ପ କିଛି ତେଲ ପୋଟଳ ଭାଜିବା ପାଇଁ। ତେଲ ତ ଗରମ ହେଇଗଲାଣି, ସେଥିରେ ପୋଟଳକୁ ପକାଇଦେବା। ଏବେ ଏଥିରେ ଅଳ୍ପ ଟିକେ ଲୁଣ ଦେଇ ୟାକୁ 5 ମିନିଟ୍ ପାଇଁ ଭାଜିବା। ଏଠି ମୋର ପୋଟଳ ଗୁଡ଼ା ସବୁ ଜରିଗଲାଣି, ୟାକୁ ମୁଁ ଏବେ ଆଉ ଗୋଟେ ଜାଗାକୁ କାଢ଼ି ନେବି। କଢ଼େଇରେ ଅଳ୍ପ କିଛି ତେଲ ଅଛି, ଆଉ କିଛି ତେଲ ସେଥିରେ ମୁଁ ପକାଇଦେବି। 2ଟା ତେଜପତ୍ର ପକାଇବି, ଶୁଖିଲା ଲଙ୍କା, ଜିରା କିଛି ପକାଇବି। ଏବେ ପକାଇଦେବା ପିଆଜ। ପିଆଜ ଅଳ୍ପ ଭାଜି ହେଲା ପରେ ସେଥିରେ କଟା ଆଳୁକୁ ପକାଇଦେବା। ତାକୁ ଏବେ ଆଉ କିଛି ସମୟ ପାଇଁ ଭାଜି ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଆଳୁକୁ ସେଥିରେ ଗୋଳେଇ ନେବା। ଏପଟେ ଅଦା ରସୁଣ ପେଷ୍ଟରେ ମୁଁ ପକାଇ ଦେଇଛି ଟମାଟୋ, ଆଉ ଦେଇଦେବା ସେଥିରେ କିଛି ଚିଲି ପାଉଡ଼ର, ହଳଦୀ ପାଉଡ଼ର। ଏସବୁକୁ ଅଳ୍ପ ଟିକେ ପାଣି ଦେଇ ମିକ୍ସ କରିଦେବା। ଏଥିରେ ପିଆଜ ତ ଜରିଗଲାଣି, ଆଳୁ ବି ଭଲସେ ହାଲକା ହାଲକା ଭାଜି ହେଇଗଲାଣି। ମସଲାକୁ ଆମେ ସେଥିରେ ଦେଇଦେବା। ଏବେ ମସଲାକୁ ଭଲସେ କଷି ନେବା। ମସଲାକୁ ଏବେ ଆଉ କିଛି ସମୟ ପାଇଁ କଷି ନେବା। ଏବେ ଏଥିରେ ଅଳ୍ପ କିଛି କସୁରୀ ମେଥି ପକାଇଦେବା। ଏଠି ଦେଖିପାରୁଥିବେ ମସଲାରୁ ତେଲ ଛାଡ଼ିଗଲାଣି, କଷା ଭଲସେ ହେଇଗଲାଣି। ଏଥିରେ ଆମେ ଭାଜି ରଖିଥିବା ପୋଟଳକୁ ପକାଇଦେବା। ଏବେ ତ ମସଲା ସହିତ ପରିବା ପୁରା ଭଲସେ କଷି ହେଇଗଲାଣି। ସେଥିରେ ଦେଇଦେବା ଅଳ୍ପ କିଛି ଗରମ ମସଲା ଆଉ ଲାଷ୍ଟରେ 1 ଗ୍ଲାସ୍ ପାଣି ଦେଇକି ତାକୁ ଘୋଡ଼େଇ ନେବା। ଏଠି ତ ମୋର ପୋଟଳ ସୁରମା ପୁରା ରେଡ଼ି ହେଇଗଲାଣି। ତାକୁ ମୁଁ ଏବେ କାଢ଼ି ନେବି ଅନ୍ୟ ଗୋଟେ ଜାଗାକୁ। ଏ ପୋଟଳ ସୁରମାକୁ ଆପଣ ଗରମ ଭାତ ସହିତ କିମ୍ବା ରୁଟି ସହିତ ଖାଇପାରିବେ, ବହୁତ ଭଲ ଲାଗିଥାଏ। ଆପଣମାନେ ବି ଥରେ ଏମିତି କରିବାକୁ ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ ଖାଇବା ପାଇଁ। ଦେଖିପାରୁଥିବେ କେତେ ଭଲ ଦେଖାଯାଉଛି। ଆଜିର ଲଞ୍ଚରେ ଅଛି ଭାତ, ମୁଗ ଡାଲି, ପୋଟଳ ସୁରମା, କାକୁଡ଼ି ଭଜା।